हेलो हाय एंड नमस्ते वेलकम गाइस टू माय यूट्यूब चैनल आज आम तारातारिणी शक्तिपीठ पाक आसीचु बुलाप संक्रांति उपलक्षे आपने देखुवे जो जोर वर्षा हो जस्ट आसे पहुँची तो वर्षा जोर हो तो वर्षा रहापर आम जा माँ का दर्शन करवा देखिपर तो समस्या अच्छा समस्त आस नॉर्मल संक्रांति नमस्कार अठाटा काम अच्छे कि निर्मल क्लीन जस्ट पहुँचला परठार एत जोर वर्षा है तो आम आश्रय स्थल आश्रय नहीं आई अब वर्षा टी कमला तो अब मंदिर जीव आम माँ को दर्शन कर Yeah.
ବହୁତ ସୁନ୍ଦର ଦର୍ଶନ ହେଲା। ଆପଣମାନେ ବି ଆସନ୍ତୁ, ଏଠାରେ ମାଆଙ୍କୁ ଦର୍ଶନ କରନ୍ତୁ। ଏବେ ଆପଣମାନେ ଦେଖିପାରୁଥିବେ ପଛରେ ଋଷିକୁଲ୍ୟା ନଦୀ ଅଛି, ଜାଣିପାରୁଥିବେ ଋଷିକୁଲ୍ୟା ମହାନ ତୀରରେ ଏହି ମନ୍ଦିରଟି ପ୍ରତିଷ୍ଠା ହୋଇଛି। ନମସ୍କାର, ଜାଗା ଫାଗା ବଢ଼ିଆ ଅଛି, ଆମେ ଆସିଥିଲୁ ଓଡ଼ିଶାରେ ସବୁ ଭାଇ ଅଧିକ ଅଛନ୍ତି ଆଣିବେ ଅମନ ଭାଇ ଶୁଭମ ଭାଇ ଆଗରେ ଅଣ୍ଡାଇଛନ୍ତି ନାଚ ପଡ଼ିଛନ୍ତି ଯୋଡ଼ି ବି ଆଉ ଡିକେଆଇ ଇଣ୍ଡିଆନ ଆର୍ମି। ଆଉ ଭାଇ ଜାଗା ତ ଟିକେ ଅସୁବିଧା ଅଛି, ଟିକେ ସଫା ସୁତ ହେଇନି ଆହୁରି କାମ ପତ୍ର ଚାଲିଛି ଯିବା ଆସିବୁ ଟିକେ ବାଲିଗୁଡ଼ି କରିକି ସବୁ ମାଙ୍କଡ଼ ତ ବହୁତ ମାଙ୍କଡ଼ ବହୁତ ଅଛନ୍ତି, ଆପଣମାନେ ଭୋଗ ଥାଳିଆ ଏକା ଧରିଥିଲେ ଜାଗତରେ ଧରିବାକୁ ପଡ଼ିବ, ନହେଲେ ତ ଝିକିକି ନେବେ ନିଶ୍ଚୟ। ତ ରହୁଛୁ ଏତିକିରେ, ଦେଖିବା ନେକ୍ସଟ।